ଏଇ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ପ୍ରତିଦିନ ପାଠ ପଢ଼ନ୍ତି, କିନ୍ତୁ 2 ଦିନ 3 ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି ଏବଂ ତାପରେ ଭୁଲିଯାଆନ୍ତି। ସେମାନେ ଭାବନ୍ତି, ମୁଁ ପାଠ ତ ପଢ଼ୁଛି, କିନ୍ତୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖିପାରୁନି ଓ ତାପରେ ହତାଶ ହୋଇ ପାଠ ପଢ଼ିବା ଛାଡ଼ିଦିଅନ୍ତି। ଆପଣମାନେ ପଢ଼ିଥିବା ପାଠ ମନେ ରଖିପାରୁନାହାନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ଇଣ୍ଟେଲିଜେଣ୍ଟ ନୁହନ୍ତି। ଆପଣ ମଧ୍ୟ ଇଣ୍ଟେଲିଜେଣ୍ଟ। ଦିନଯାକ ଆମ ସହିତ କେତେ କ'ଣ ହେଉଛି, ପ୍ରତି ଜିନିଷ ଆମର ମାଇଣ୍ଡ ମନେ ରଖିପାରେ ନାହିଁ। ଦିନଯାକର ଘଟିଥିବା ଖୁବ୍ କମ୍ ଜିନିଷ ଆମର ମାଇଣ୍ଡ ମନେ ରଖିପାରେ। ଆମର ମେନ୍ ଫୋକସ୍ ପଢ଼ିଥିବା ପାଠକୁ କେମିତି ମନେ ରଖିବା। ଏମିତି ନୁହେଁ ଯେ ପଢ଼ିଥିବା ପାଠ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖି ହୁଏ ନାହିଁ। ମନେ ରଖି ହୁଏ, କିନ୍ତୁ ତା ପାଇଁ ହାର୍ଡ଼ୱାର୍କ ସଙ୍ଗେ ସଙ୍ଗେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଆଜି ମୁଁ ଆପଣମାନଙ୍କୁ ଥ୍ରୀ ଟିପ୍ସ ଦେବି। ଏହି ଟିପ୍ସକୁ ଆପଣ ପ୍ରତିଦିନ ପାଳନ କଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପଢ଼ିଥିବା ପାଠ ମନେ ରଖିପାରିବେ। ଆପଣମାନେ ବିଶ୍ୱାସ କରନ୍ତୁ, ଏହି ଟିପ୍ସ ଭାରି ଇଫେକ୍ଟିଭ୍। ଏହି ଟିପ୍ସ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଏବଂ ବହୁତ ରିସର୍ଚ୍ଚ ଦ୍ୱାରା ଆପଣମାନଙ୍କୁ କହିବାକୁ ଯାଉଛି। ତାହେଲେ ଜାଣିବା ସେଇ କେଉଁ କେଉଁ tips. Number 1, study less, study good. ଆପଣମାନେ କମ୍ ପଢ଼ନ୍ତୁ, କିନ୍ତୁ ଭଲସେ ପଢ଼ନ୍ତୁ। ଆପଣଙ୍କର ସେଇ 20% ପାଠପଢ଼ା 80% ପାଠପଢ଼ା ସହିତ ସମାନ। ନିଜ ବହିରୁ ଇମ୍ପୋର୍ଟାଣ୍ଟ 20% ପଢ଼ନ୍ତୁ। ସେଇ 20% ପାଠପଢ଼ା 80%ର ମାର୍କ ଦେଇଦେବ। କମ୍ ପାଠପଢ଼ାରେ ଯେତେ ମନେ ରହିବ, ଅଧିକ ପଢ଼ାରେ ସେତିକି ମନେ ରହିବ ନାହିଁ। ମୁଁ ଆପଣମାନଙ୍କୁ କହୁନାହିଁ ଯେ ଖୁବ୍ କମ୍ ପଢ଼ନ୍ତୁ। ପାଠ ପଢ଼ନ୍ତୁ, କିନ୍ତୁ ମଝିରେ ମଝିରେ ଗ୍ୟାପ୍ ନେଇ ପାଠ ପଢ଼ନ୍ତୁ। ଲଗାତାର ପଢ଼ିଲେ ଫୋକସ୍ କମିଯାଏ, ଯେତେ ପଢ଼ିଲେ ବି ମନେ ରହେନି। ଯଦି ଆପଣ ଗୋଟିଏ ଘଣ୍ଟା ପଢ଼ୁଛନ୍ତି, ତାହେଲେ 15 ମିନିଟ୍ ଆପଣଙ୍କ ମାଇଣ୍ଡକୁ ରେଷ୍ଟ ଦିଅନ୍ତୁ ଆଉ ତାପରେ ପଢ଼ନ୍ତୁ। ଏମିତି ମାଇଣ୍ଡକୁ ରେଷ୍ଟ ଦେଇ ଦେଇ ପଢ଼ିଲେ ଜଲ୍ଦି ମନେ ରହିବ। ଯେଉଁ 15 ମିନିଟ୍ ମାଇଣ୍ଡକୁ ଆପଣ ରେଷ୍ଟ ଦେବେ, ସେ ସମୟରେ ମୋବାଇଲକୁ ଦେଖନ୍ତୁ ନାହିଁ। ସେ ସମୟରେ ବାହାରକୁ ଟିକେ ବୁଲି ଆସନ୍ତୁ ଅଥବା ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ। ଏମିତି କଲେ ଆପଣଙ୍କ ମାଇଣ୍ଡ ରିସେଟ୍ ହୋଇଯିବ ଏବଂ ପାଠପଢ଼ାରେ ଫୋକସ୍ ରହିବ। Number 2, study in morning. ରାତି 4ଟାରୁ 8ଟା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ଥାଏ। ଏହି ସମୟରେ ଆମର କନସନ୍ଟ୍ରେସନ୍ ଲେଭଲ୍ ହାଇ ମୋଡ଼ରେ ଥାଏ। ଏହି ସମୟରେ ଆମେ ଯାହା ବି ପାଠ ପଢ଼ୁ, ସେସବୁ ମନେ ରହିଯାଏ। ମର୍ଣ୍ଣିଂରେ ସବୁ ସାଇଲେଣ୍ଟରେ ଥାଏ। ସାଇଲେଣ୍ଟ ପ୍ଲେସ୍ରେ ଅଧିକ ମନେ ରଖି ହୁଏ। ଜଣେ ଷ୍ଟୁଡେଣ୍ଟ ସକାଳୁ 2 ଘଣ୍ଟା ପାଠ ପଢ଼େ ଆଉ ଜଣେ ଷ୍ଟୁଡେଣ୍ଟ ଦିନଯାକ 10 ଘଣ୍ଟା ପାଠ ପଢ଼େ, ଦୁଇ ଜଣଙ୍କ ମଧ୍ୟରୁ 2 ଘଣ୍ଟା ପାଠ ପଢ଼ୁଥିବା ଷ୍ଟୁଡେଣ୍ଟ ବେଶୀ ମନେ ରଖିପାରିବ। ବେଦ ପୁରାଣ କହୁଛି ଯେ ସକାଳୁ ପାଠ ପଢ଼ିଲେ ଆମ ମାଇଣ୍ଡରେ ଛାପି ହୋଇଯାଇଥାଏ, ତାହା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମର ହେଲ୍ପ କରିଥାଏ। ଅନେକ ଲୋକ ସକାଳୁ ପାଠ ପଢ଼ି ସକ୍ସେସଫୁଲ୍ ହୋଇଛନ୍ତି। ସେଥିପାଇଁ ସକାଳୁ ସକାଳୁ ପାଠ ପଢ଼ନ୍ତୁ। Number 3, studying and writing. ଏହି ଟ୍ରିକ୍କୁ ସମସ୍ତେ ଜାଣନ୍ତି, କିନ୍ତୁ କେହି ଆପ୍ଲାଏ କରନ୍ତି ନାହିଁ। ଯାହା ଆପଣ ପଢ଼ିଛନ୍ତି, ତାକୁ ଖାତାରେ ଲେଖି ଚାଲନ୍ତୁ। ସେହି ଲେଖିବା ଦ୍ୱାରା ଅନେକ ଫାଇଦା ଅଛି। ପ୍ରଥମେ ତ ଆପଣଙ୍କର ହ୍ୟାଣ୍ଡରାଇଟିଂ ଇମ୍ପ୍ରୁଭ୍ ହେବ। ସେକେଣ୍ଡରେ ଲେଖିବା ସ୍ପିଡ଼୍ ବଢ଼ିବ। ଥାର୍ଡ଼ରେ ପଢ଼ିଥିବା ପାଠ ମନେ ରହିବ। ଦିନଯାକ ଯାହା ପଢ଼ିଥିବେ, ତାକୁ ରାତିରେ ରିଭିଜନ୍ କରନ୍ତୁ ଏବଂ ସେହି ମନେ ରଖିଥିବା ପାଠକୁ 2-3 ଦିନ ମଧ୍ୟରେ ପ୍ରାକ୍ଟିସ୍ କରନ୍ତୁ। ଏମିତି କିଛି ଦିନ ପ୍ରାକ୍ଟିସ୍ କଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।